ହାଏ ଫ୍ରେଣ୍ଡ, ମୁଁ ସ୍ମୃତି ଆଉ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଟିମ୍ ଏସ୍ଆର୍କୁ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କି ନେଟ୍ରୁ କିପରି ମାଟ୍ରିକ ପରୀକ୍ଷାର ଓଏମ୍ଆର୍ ସିଟ୍ ଡାଉନଲୋଡ଼୍ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି ପ୍ଲିଜ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ରେ କିଛି ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ ଆପଣମାନେ ଜାଣିଥିବେ କି କାଲି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଓଏମ୍ଆର୍ ସିଟ୍ ଦେଖିବାକୁ କ'ଣ ସେଥିରେ ଭୁଲ ଅଛି କି ଠିକ୍ ଅଛି, କ'ଣ କରିଛନ୍ତି ଜାଣିବାକୁ ଚାହୁଁଛନ୍ତି, ସେଇଟା ଏବେ ନେଟ୍ରେ ଅପଲୋଡ଼ ହେଇଯାଇଛି। ଯଦି ଜାଣିବାକୁ ଚାହୁଁଛନ୍ତି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୁଗଲରେ ସର୍ଚ୍ଚ କରିବେ BSE Odisha. BSE Odisha search କଲା ପରେ ଫାଷ୍ଟ ଲାଇନ୍ ଆସିବ, ଲେଖା ହେଇଥିବ କି BSE Odisha double double BSE Odisha AC dot in. ଆରି ଉପରେ କ୍ଲିକ୍ କରିବେ। ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ସେ ପେଜ୍ରେ ରୋଲ୍ ନମ୍ବର ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଆସିଗଲା। ଏଥିରେ ଦେଖନ୍ତୁ ଉପରେ ନୋଟିଫିକେସନ୍ ଆସୁଛି, secondary second image of the OMR sheet answer examination 2019। ଆ ଉପରେ କ୍ଲିକ୍ କରିବା। ଦେଖନ୍ତୁ ମୁଁ ଯେମିତି କହୁଛି ଆପଣ ସେମିତି କରିବେ। ଆରି ଉପରେ ହିଁ କ୍ଲିକ୍ କରିବେ। ନେଟ୍ ସ୍ଲୋ ଅଛି ସେଥିପାଇଁ ସରି। ଆସିଯିବ ଏଥର। ତାପରେ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେବ। ଦେଖନ୍ତୁ ଆପଣଙ୍କ ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଉପରେ ଦେଇଛି, ଉପରେ ଫାଷ୍ଟ ଦେଇଛି କି ଏଣ୍ଟର ରୋଲ୍ ନମ୍ବର, ତା ତଳେ ଦେଇଛି enter date of birth. First roll ନମ୍ବରଟି ଟାଇପ୍ କରିବେ, ତଳେ ଆପଣଙ୍କ ଯେଉଁ date of birth matric admit କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ହେବ ସେଇ ଡେଟ୍ ଅଫ୍ ବାର୍ଥ ହିଁ ଲେଖିବେ। ଆପଣ ଯେମିତି ରେଜଲ୍ଟ ଜାଣିବା ପାଇଁ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲେ ସେଇ ଡେଟ୍ ଅଫ୍ ବାର୍ଥ ହିଁ ଦେବେ। ଚାଲନ୍ତୁ ଫାଷ୍ଟ ଟାଇପ୍ କରିବା ରୋଲ୍ ନମ୍ବର। ମୁଁ ଗୋଟେ ରୋଲ୍ ନମ୍ବର ଦେଉଛି। ରୋଲ୍ ନମ୍ବର ଦେଇସାରିଲି, ଏବେ ଡେଟ୍ ଅଫ୍ ବାର୍ଥ ଦେବା। ଡେଟ୍ ଅଫ୍ ଦେଇ ସାରିଲା ପରେ ତଳେ ଲେଖା ହେଇଛି ଭ୍ୟୁ ଓମାର୍। ତଳେ ଯେଉଁ ଅଛି ଭ୍ୟୁ ଓମାର୍, ଏଇଠି ଭ୍ୟୁ ଓମାର୍, ତା ଉପରେ କ୍ଲିକ୍ ହିଁ କରିବା। ଚାଲନ୍ତୁ କ୍ଲିକ୍ କରିବା। ତାପରେ ନେକ୍ସଟ ପେଜ୍ଟି ଓପନ୍ ହେବ। ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ ଏଠି ଆସିଗଲା first language, second language, third language, math, science ସବୁ ଆସିଗଲା। ଆପଣଙ୍କୁ ଯେଉଁ ସବଜେକ୍ଟ ଦେଖିବାର ଅଛି ତା ପାଖରେ କ୍ଲିକ୍ ହି ଲେଖା ଅଛି, ସେଇଠି କ୍ଲିକ୍ କରିବେ। ଚାଲନ୍ତୁ ଆମେ ଫାଷ୍ଟ ଲାଙ୍ଗୁଏଜ୍ରେ ଫାଷ୍ଟ କ୍ଲିକ୍ କରିବା। କ୍ଲିକ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ନେକ୍ସଟ ପେଜ୍ଟି ପୁଣି ଓପନ୍ ହୋଇଛି। ସେଥିରେ ଆପଣଙ୍କର ଓଏମ୍ଆର୍ ସିଟ୍ ଆପଣ ଯାହା ହୋଇଛି ଅପଡ଼େଟ୍ ଆସିଯାଇଛି। ଆପଣଙ୍କର ଯାହା ଯେମିତି ଭୁଲ କରିଥିବେ କେଉଁଠି ଠିକ୍ କରିଥିବେ ଆପଣ ନିଜେ ନିଜେ ଦେଖିପାରିବେ ଏବଂ ଜାଣିପାରିବେ ଆପଣ କେଉଁଠି ଭୁଲ କରନ୍ତି, କେଉଁ କେତେ ମାର୍କ କେଉଁ ଯୋଗୁଁ କେତେ ମାର୍କ କଟିଛି, ଏଥିରୁ ଆପଣ ଜାଣିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ଜୟ ଜଗନ୍ନାଥ, thank you.